मुकुट रज सुंदरी सब कथा पूर्व पहुंची सारी कोड़ी जन श्रेष्ठ सुंदरी को सेकंड गाला राउंड रे आरंभ करबा इनुआ अध्याय को आ आगे जिबा आज आमरो प्रथम टास्क कार्ड को सेकंड गाला रही महामंच दर्शक बंधु बागुड़ी खेल ऑलरेडी थरे हे सारी छि दुईटी टीम को आपण माने देखि मध्य सारी छथि बाकी दुई जणा टीम कर रज सेलिब्रेशन बागुड़ी खेल को नै केमिति होचे झगड़ा झाटी होचे ना नै केते सीरियसली नै छथि गेम को देखिबार समय स्वागत जणैबा पई चाहिबी मंच ऊपर को आमरो टीम पियाली एवं टीम सुभाष्मितांकु गोला पकड़ी गोला पकड़ी गोला पकड़ी हम साही जी कला बादुड़ी कला बादुड़ी कला बादुड़ी हम साही जी पानी लहरी छिपे रे माड़ी चक खड़ी चक खड़ी चक खड़ी हम साई झी कोईला झुड़ी कोईला झुड़ी कोईला झुड़ी हम साई झी सुन पनिया रूपा चंगुड़ी कबड्डी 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 हम साई पो पूरा खिलाड़ी पूरा खिलाड़ी पूरा खिलाड़ी हक्को हक्को हसीबे पड़ी हसीबे पड़ी हसीबे पड़ी हम साई पो हतिया गरे चंदा पिपुड़ी जियो बाघुआ महु बाघुआ महु बाघुआ महु तम साई जियो कोळथ जाऊ कोळथ जाऊ कोळथ जाऊ ए आम साई जियो थरे रागिले देबे रगडिए कबड्डी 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 आम साई को मुंडरे बुद्धि मुंडरे बुद्धि मुंडरे बुद्धि जिति के फेरी बीमारी ले जिति मारिले जिति मारिले जिति आम साई को बळका सुता छि बागुड़े बागुड़े मना करथली नाम ने लुटे आम साही झियो पुरुणा घियो पुरुणा घियो पुरुणा घियो तम साही झियो सुखिला कुओ सुखिला कुओ सुखिला कुओ आम साही झियो मुरुकी हस छेंडा राबिड़ी बिजुली बत्ती बिजुली बत्ती बिजुली बत्ती तम साही झी खबर काती खबर काती खबर काती तम साही झी बेल पड़िले हेबे बिरुड़ी गरम लुहा तम साही को खाइबे छिया खाइबे छिया तम साही को
ମୁଁ ସେଠି ମାର କରୁଛି, ଗୋଟେ ଟାଇମ୍ରେ ଖେଳୁ ଖେଳୁ ତାଙ୍କ ଭିତରେ ଝଗଡ଼ା ଲାଗିଲେ, ଝିଅ ଝିଅ ଭିତରେ ଝଗଡ଼ା ଲାଗିଲେ, ପୁଅ ପୁଅ ଭିତରେ ଝଗଡ଼ା ଲାଗିଲେ, ହଠାତ୍ ଟୋକା ମୁଁ ଦେଖିଛି କାରଟା ଉନି ଟାଣି ଦେଉଥିଲା। ଆଚ୍ଛା ମୋ ଆଖି ଭାରି ସାର୍, ମୁଁ ଦେଖୁଛି ଇଏ ତାର କବାଡ଼ି କମ୍ ଖେଳୁଛି, କାର ଲେଙ୍ଗା ଟିକେ ଟାଣିଦେ, କାର ଚୁଟି ଟାଣିଦେ, ମୋର ଆଉ ଧୈର୍ଯ୍ୟ ରହିଲାନି। ଆସିଲି ଭାବିଥିଲି ସେ ହାତୀ ଦାନ୍ତରେ କେଞ୍ଚି ଦେବି, ତୁ ଭାବିଲୁ ବୋଧେ ମୁଁ ତାକୁ ପାରିବିନି, ମାରିଦେବି। ମୁଁ ଆସିଲି, ମୁଁ କହିଲି ନାଇଁ ହରି ଭାଇ ବହୁତ ସିରିୟସ୍ ମାନେ ଲୋକ, ତ କାଳେ କ୍ୟାରେକ୍ଟର ଭିତରେ ପଶିକି ମାରିଦେବେ। ମୋତେ ତମେ ଡାକୁଥିଲ ତମ ଗ୍ରୁପରେ, ତମେ ବି ଡାକୁଥିଲ ତମ ଗ୍ରୁପରେ, କିନ୍ତୁ ମୁଁ ଦେଖ ତମକୁ ସମ୍ମାନ କରେ, ତାଙ୍କୁ ବି ସମ୍ମାନ କରେ, ନାରୀ କିଛି ଅସମ୍ମାନ ଅବସ୍ଥା ବାର ବଜେ ଦେବି। ସମସ୍ତଙ୍କ ହାତ ଯୋଡ଼ିକି କହ କମର ଭୁଲ ହେଇଛି, ମୋର ଭୁଲ ହେଇଛି, ଉନି ଟାଣିବିନି କାହାର, ନାରୀ ଜାତିକୁ ସମ୍ମାନ କରିବି। ତୁ ରଜ ସୁନ୍ଦରୀ ପ୍ରୋଗ୍ରାମ ଯୋଉ ସୁନ୍ଦରୀ ଉନି ଟାଣିବୁ, ଆମେ ଛାଡ଼ିଦବୁ ତତେ। ସେଇଥିପାଇଁ ରଜ ସୁନ୍ଦରୀକୁ ଆସିଛନ୍ତି, ଯେମିତି ଦେଖିବ ସୁନ୍ଦର ସୁନ୍ଦର ଝିଅ ଗୋଟେ କିଏ ଥିବ, ମୁଁ ଟାଣିକି ମାରିବି। ସିଏ ସେଥିପାଇଁ ଆସିଲେ, ମୁଁ ଏଇଥିପାଇଁ ଆସିଛି ଯେ ରକ୍ଷା କରିବି, ଆଉ ଦିନେ ସେ ବଦମାସ କାମ କରିବୁନି। ଆପଣଙ୍କ କଥା ବୁଝିପାରିଲି, କିନ୍ତୁ ମୁଁ ବୁଝିପାରିଲିନି ପଡ଼ି ଉଠିକି କାହିଁକି ଆସିଲେ। ମୁଁ ହରିଭାଇଙ୍କ ରାଗଟା ଦେଖିଛି ତ, କାଳେ ରାଗରେ କ'ଣ କିଛି ଭୁଲଭାଲ କରିଦେବେ, ସେଥିପାଇଁ ମୁଁ ଆସିଲି। ମୁଁ କହିଲି କ'ଣ ହେଇଗଲା, କିନ୍ତୁ ମୁଁ ପଡ଼ି ଉଠିକି ଆସିଛି, ସେଇଟା ମୋ ପାଇଁ ଗୋଟେ ଜୋରଦାର ତାଳି ହଉ। ଦି ଭାଇ ନାରୀକି ଅସମ୍ମାନ ହେଲା, ଆମେ ଉଠିକି ପଳେଇଲେ ସେ ଦେଖ ସବୁ ବୈ ଯଦି ତମେ ନାରୀ ନା ନୁରି, କାହିଁକି ତମେ ହେଲ ତିନି ଜଣ ଛୋରି, କେତେ ଏତେ ମେହନତ, ବାବାରେ ୱାର୍ଲଡ କପ୍ ୟା ପାଇଁ ହବା କଥା। ନେକ୍ସଟ ଟାଇମ୍ ରଜ ସୁନ୍ଦରୀ କବାଡ଼ି ୱାର୍ଲଡ କପ୍ ଗୋଟେ ହଉ। ଆଉ କ'ଣ ଏତେ ପରିଶ୍ରମ କରୁଛନ୍ତି ଆମ ସୁନ୍ଦରୀ ମାନେ, ନୁହେଁ କି ଏକ୍ସଟ୍ରା ମାର୍କସ୍ ମିଳିବା ଦରକାର ଜଜେସ୍, କେତେଟା ଖଣ୍ଡି ହେଇଛି ସେ ଏକ୍ସଟ୍ରା ମାର୍କସ୍ ସେତେଟା ପାଇବ। କିଏ ଛାଡ଼ିଲା ତମେ ମୋତେ ଘରୁ କରିକି ଆସିଥିବ, ପୁରା ପ୍ରୁଫ କଞ୍ଚା ରକ୍ତ ବୋଉ ଯେ ସରି କଞ୍ଚା ରକ୍ତ। ଆପଣମାନଙ୍କୁ ଏସବୁ କିଛି ଦେଖିକି ଲିପ୍ସା, ୟା ପୂର୍ବରୁ ତ ଆମେ ବି ଯାଇଥିଲୁ କବାଡ଼ି ଖେଳୁଥିଲୁ ଆଉ ବାଗୁଡ଼ି ଖେଳୁଥିଲୁ, ଆଉ ରିୟା ଦିଦିକୁ ମୁଁ ନିଜେ ଟେକିକି ନେଇକି ପଳେଇ ଆସିଲି। ତ ଆକ୍ଚୁଆଲି ମାନେ ସ୍କୁଲ ଲାଇଫ ପରେ ମୁଁ ପ୍ରଥମ ଥର ପାଇଁ ଏଇଠି ଖେଳିଲି କବାଡ଼ି ବାଗୁଡ଼ି, ବହୁତ ଭଲ ଲାଗିଲା। ଆକ୍ଚୁଆଲି ରଜବାଲା ଫିଲିଙ୍ଗ ମୋତେ ଆସୁଛି, ଆଣ୍ଡ ପିଲାମାନେ ବି ଫୁଲ୍ ଟୁ ଜୋସ୍ରେ ଥିଲେ, ସ୍ପେଶାଲି ଆମ ସେ ଚୁଇଁ ଛୋଟା ପ୍ୟାକେଟ୍, ସିଏ ପୁରା ୟୋ ୟୋ କରି ଆସ ମାରିବେ ତମକୁ, ଆସ ଦେଖିଦେବି। ମୁଁ ତାକୁ କାଲି ଦେଖୁଥାଏ କି ଜୋସ୍ ତାର, ବାକି ବେଳେ ପୁରା ଚୁପଚାପ, ବାକି କାମ ବେଳେ ଚୁପଚାପ ଥିଲା, ଏବେ ଦେଖିଲି ତାର ବାଗୁଡ଼ିରେ ସଉକ ବହୁତ। ବଟ୍ ସତରେ ସମସ୍ତଙ୍କ ଭିତରେ ଗୋଟେ ଫୁଲ୍ ଏନର୍ଜି ଥିଲା, ଫୁଲ୍ ଏନର୍ଜିର ସହିତ ବାଗୁଡ଼ି ଖେଳୁଥିଲେ, ଦେଖିକିରି ମୋ ଦେହ ଆହୁରି 1000% ଏନର୍ଜି ଭରିଗଲା। ଥ୍ୟାଙ୍କ ୟୁ। ମାନେ କେହି ଏମିତି ଜଣେ ନଥିବେ ଯେ ଏନ୍ଜୟ କରିନଥିବ, ଆଉ ଲିପ୍ସା ଯେମିତି କହିଲେ ବହୁ ଜଣ, ମାନେ ତମେ ତ ତାକୁ ମାର୍କ କଲ, ଇନଫ୍ୟାକ୍ଟ ଏତେ ଜଣ ଅଛନ୍ତି ଯେଉଁମାନେ ପୁରା ଏନର୍ଜି ତାଙ୍କର କମ୍ ଥିବ କି ଡରିକି ଥିବେ, ଏଇ ରାଉଣ୍ଡରେ କ'ଣ ଏନ୍ଜୟ କରିଛନ୍ତି ସମସ୍ତେ, କ'ଣ ଖେଳିଛନ୍ତି। ମୋତେ ଏପଟେ ଲିପ୍ସା ଟେକି ଦେଇଥିଲେ, ସେପଟେ ମୁଁ ତ ଟେକା ଟେକି କାହାକୁ କରିପାରୁନଥିଲି, ଟଣାଟଣି କରିପାରୁନଥିଲି ଯେହେତୁ ଶାଢ଼ୀ ପିନ୍ଧିଛି। ହରି ଭାଇଙ୍କୁ ମୁଁ କ'ଣ କଲି, ଭାରି ଗେଲରେ ଡାକିଲି, ସେ ଚୁପଚାପ ପଳେଇ ଆସିଲେ। ବହୁତ ମଜା ଲାଗିଲା। ଦୀପକ ତ
ତା ଧୁନରେ ସ୍ୱିଟିରେ ବହୁତ ଜଣଙ୍କୁ ଆଉଟ୍ କରିଛନ୍ତି ମୋତେ ମୋତେ ତ ଗର୍ବ ଲାଗୁଛି ଯେ ମୁଁ ହରି ଭାଇଙ୍କୁ ଆଉଟ୍ କରିଦେଇଛି ମାନେ ଜାଣିପାରୁନ ମୋତେ ଇମୋସନ୍ସରେ ବେହକି ଯାଉଛେ ଝିଅମାନଙ୍କୁ ଦେଖିକି ଆଉ ହରି ଭାଇ ବୁଝିଲ ଆ ବୟସ ଅଛି ଏମିତି କ'ଣ ଗୋଟେ କଥାବାର୍ତ୍ତା କଲେ ସ୍ୱିଟି ଦି ହରି ଭାଇ ଏମିତି ଗୋଟେ କ'ଣ କହିଲେ ସେ ବୟସ ଅଛି ମାନେ କ'ଣ ଆଉ କ'ଣ ପୁରୁଷ ପିଲାଙ୍କୁ ଆଜ୍ଞା ଯେମିତି କହୁଥିଲେ ଝିଅ ପିଲାଙ୍କୁ ବୟସ ପଚାରିବନି ଆଜ୍ଞା ପୁରୁଷ ପିଲାଙ୍କୁ ତାଙ୍କ ରୋଜଗାର ପଚାରିବା କଥା ନୁହଁ ବୟସ ନୁହଁ ରୋଜଗାର ପଚାରିବା କଥା ନୁହଁ କିନ୍ତୁ ଏକବିଂଶ ଶତାବ୍ଦୀରେ ଓଲଟେଇ ଦିଅ ଆଚ୍ଛା ଝିଅ ପିଲା ବଢିଆ ରୋଜଗାର କଲେଣି ଆଚ୍ଛା 20 ଲକ୍ଷ ପ୍ୟାକେଜ 30 ଲକ୍ଷ ପ୍ୟାକେଜ ଛୁଆ ମିଛ କହୁଛି ହଁ ତେଣୁ ଝିଅ ପିଲାଙ୍କୁ ତମେ ରୋଜଗାର ପଚାରିବନି ପୁଅ ପିଲାକୁ ତମେ ବୁଝିଲେ ଆଉ ବ୍ୟାଖ୍ୟା କରିବା ଦରକାର ନାହିଁ ନାଇଁ ନାଇଁ ବୁଝିଗଲୁ ବୁଝିଗଲୁ ହରି ଭାଇ ପୁରା ମାନେ ଗ୍ରେସର ସହିତ ଏଜ୍ ହେଉଛନ୍ତି ତାଙ୍କର ଏଜ୍ ହେଉଛି ନା କହିଲେ ଥରେ ମନା କଲେ ଆପଣ କ'ଣ ବୁଝିପାରୁନାହାନ୍ତି ନା କ'ଣ ନାଇଁ ଏମାନଙ୍କର ଆଶୀର୍ବାଦ ମୁଁ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ଆସିଲି ରିୟା ଦିଦି ସେତେବେଳେ ଆପଣ ଛୁଆବେଳେ ଦେଖି ଦେଖି ବଡ଼ ହେଇଛନ୍ତି ମୁଁ ଛୋଟ ହେଇଥିଲି ଯେତେବେଳେ କଲେଜରେ ପାଠ ପଢ଼ୁଥିଲି ମୁଁ ଆସିଲି ହରି ଭାଇ ପ୍ରଥମେ ତାଙ୍କୁ ଦେଖିକି ମୁଁ ଡରି ଯାଇଥିଲି ମୁଁ ସ୍କୁଲରେ ପାଠ ପଢ଼ିଲା ବେଳେ ହରି ଭାଇଙ୍କୁ ଦେଖିଥିଲି ମୋର 21 ଯେତେବେଳେ ହେଇଥିଲା ହରି ଭାଇଙ୍କର ସେତେବେଳେ 5th ନମ୍ବର ଫିଲ୍ମ ରିଲିଜ୍ ହେଇଥିଲା ଘରେ କୁହନ୍ତି ସେମି ଯଦି କହିବ ମୁଁ ଯେଉଁଦିନ ମା ପେଟରୁ ପଡ଼ିଲି ତ ମୁଁ ଦେଖିଲି ସେ ଟିଭିରେ ଫିଲ୍ମରେ ହଲ୍ରେ ସମସ୍ତଙ୍କୁ ଯେଉଁମାନେ 4 ଜଣ ବସ ଏବଂ ମୋର ଭଲସେ ମନେ ଅଛି ମୁଁ ଯେତେବେଳେ ସ୍କୁଲ ଗଲି କାନ୍ଧରେ ବ୍ୟାଗ୍ ପକେଇକି ସେତେବେଳେ ମୁଁ ସ୍ୱିଟର ଆଲବମ୍ ଦେଖିଥିଲି ହେଲା ସେତେବେଳେ ବି ମୋର କ୍ରସ୍ ପଳେଇ ଆସିଲା ଗୋଟେ ବଢିଆ କଥା ଏଇ ଯେଉଁମାନେ ସମସ୍ତେ ବସିଛନ୍ତି ଏଠି ସମସ୍ତଙ୍କ ସାଙ୍ଗରେ ଜୀବନର ବହୁତ ସମୟ ଅତିବାହିତ ହେଇଛି ଏବଂ ବହୁତ ଭଲ ଭାବରେ ସିରିଏଲ ଦୁନିଆରେ ହଉ ଆଲବମ୍ ଦୁନିଆରେ ହଉ ସିନେମା ଦୁନିଆରେ ହଉ ସମସ୍ତେ ଆମେ ବହୁତ ରିୟା ସିନେମା ଆମେ କରିଛେ ମିଶିକିରି ଏବଂ ଗୋଟେ ପାରିବାରିକ ଅନୁଭୂତି ସବୁବେଳେ ଥାଏ ଏବଂ ଆଜି ପର୍ଯ୍ୟନ୍ତ ସେଇଟା ବରକରାର ରହିଛି ଗୋଟେ ଜୋରଦାର କରତାଳି ଦିଅ ମୋ ଭାଇମାନଙ୍କ ପାଇଁ ଭଉଣୀମାନଙ୍କ ପାଇଁ ହରି ଭାଇଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ ଦୀପକ ବାବୁ କ'ଣ କହିବେ ଆପଣ କ'ଣ ଆଉ ଆପଣ ତ ଜଲୱା ଦେଖେଇଲେ ଏଇଠି ଆଉ କ'ଣ ଦେଖେଇଛି ତାର ଷ୍ଟେପଟା କହିବି ଆଉ ଥରେ ତମେ ଗାଓ ମୁଁ କରୁଛି ସମସ୍ତଙ୍କୁ ଏତେ ଏନର୍ଜେଟିକ ଆଉ ଏତେ ଏଣ୍ଟରଟେନିଂ ର ଖୋରାକ ଯୋଗାଉଥିଲା ଆମେ ସମସ୍ତେ ଫୁଲ୍ ଅନ୍ ପୁରା ଚାର୍ଜ ହେଇକି ଥିଲୁ ମାନେ ଗୋଟେ ସେକେଣ୍ଡ ବି ଆମେ ଏମିତି ମାନେ ନିଜକୁ ଫିଲ୍ କରୁନୁ ହଁ ବାଗୁଡ଼ି ଖେଳୁଛନ୍ତି ଆଉ ପୁରା ଆମ ଆଖି ପୁରା ଏମିତି ଯେମିତି ଚିଲ ଭଳିଆ ଥିଲା ପୁରା ଷ୍ଟେଜରେ କ'ଣ ହେଉଛି ଆଉ ଫାଇନାଲି ମୋ ସହିତ ଯେଉଁ ଇନ୍ସିଡେଣ୍ଟ କିଛି ସମୟ ପୂର୍ବରୁ ହେଇଛି ସେଇଟା ଯେଉଁଟାକି ହରି ଭାଇ ଯେତେବେଳେ ଗଲେ ସେ ଯେଉଁ ପୁଅ ପିଲାଟି ଯେ ନାରୀକୁ କ'ଣ ଅସମ୍ମାନ କଲା ଯେଉଁ ଘଟଣାଟି ମୁଁ ଯାଇଥିଲି କାଳେ ହରି ଭାଇ କ'ଣ ଗୋଟେ ଘଟଣା ମାନେ ଘଟିଯିବ କି ଏତେ ସୁନ୍ଦର ମଞ୍ଚରେ ଯାହା ହଉ ହରି ଭାଇ ତାକୁ ସୀମିତ ମାନେ ଗୋଟେ ଲିମିଟ୍ ଭିତରେ ରଖିଲେ କିନ୍ତୁ ମୁଁ ଏଠି ପଡ଼ି ଉଠିକି ଯାଇଛି ଦୀପକ ସବୁବେଳେ ସବୁ କାମରେ ମୋତେ ସାହାଯ୍ୟ କରେ ଏଥିରେ ବି ଯାଇଥିଲା କାଳେ ସେ ଏଡ଼େ ବଡ଼ ମୋଟା ଟୋଗଡ଼ା କାଳେ ମୋତେ ବାଡ଼ାବାଡ଼ି କରିବ ସେ ଯାଇଥିଲା ସେଭ୍ କରିବାକୁ କିନ୍ତୁ ହିରୋ ହେଇକିରି ହାମ୍ବୁଡ଼ି ପୁଡ଼ି ତାର ଖଣ୍ଡିଆ ହେଇଗଲା ଦୀପକ ସବୁ ଦିଗରୁ ଭଲ ପାଏ ମୋତେ ତ ବହୁତ ଭଲ ପାଏ ଏବଂ ବିଶେଷ କରି ରଜ ସୁନ୍ଦରୀକୁ କାହିଁକି ଭଲ ପାଏ ପ୍ରୋଗ୍ରାମକୁ ମୁଁ କହିପାରିବିନି ତାକୁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ଆମେ ତ ଡାକିବୁ କହିବୁ ଡେଟ୍ ନାହିଁ ପ୍ରୋବ୍ଲେମ୍ ଅଛି ଏତେ ଦିନ ଦେଇପାରିବି ସେଦିନ ଦେଇପାରିବିନି ଅନ୍ୟ ଯେତେ ରିଆଲିଟି ଶୋ ଅଛି ସବୁଥିରେ ତା'ର ନଖରା ଅଛି କହିବ ନା ମୋର ଅଲଗା ପ୍ରୋବ୍ଲେମ୍ ଅଛି ଘର ପ୍ରୋବ୍ଲେମ୍ ଅଛି ଯାଇପାରିବିନି ରଜ ପୁରା ନାଲି ପଡ଼ିଗଲେଣି ଦେଖୁନାହାନ୍ତି ଏଇ ପ୍ରୋଗ୍ରାମ୍ଟି ଯେତେବେଳେ ତା ପାଖକୁ ଅଫର୍ ଯାଏ ସିଦ୍ଧାର୍ଥ ଟିଭି ତରଫରୁ ସେ କହିବ କେତେ ଦିନ ଡେଟ୍ ନେବ ବର୍ଷେ ନେଇଯାଅ 2 ବର୍ଷ 3 ବର୍ଷ ତମେ ଯଦି ଖାଇବାକୁ ନଦେବ ସେ ଘରୁ ଖାଇବାକୁ ନେଇକି ଆସୁଛି ଅଲ୍ ଟାଇମ୍ର ଯେତେ ପୂର୍ବରୁ ଡାକିଦିଅ ମୁଁ କିଛି ଜାଣିପାରୁନି ମୁଁ କିଛି ବୁଝିପାରୁନି ଦୀପକ ତମେ କହିବ ନା ଆସିବା ପୂର୍ବରୁ ସେ ଝିଅମାନଙ୍କ ସହ କ'ଣ ଗପୁଥିଲେ ମୁଁ ଜାଣିନି ବଟ୍ ତା ପୂର୍ବରୁ ସେ ଗପୁଥିଲେ ତୁ କହିବୁନି ଇଏ 3 ଜଣ ଭଉଣୀ କହିବେ କାଶେ ନା ସିଏ ଉତ୍ତର ଦେବେ ହଁ କୁହ
ସ୍ପେଶାଲ ମନ୍ତବ୍ୟ ଦଉଥିଲା ଆଉ କ'ଣ ଗୁରୁ ଜ୍ଞାନ ଦଉଥିଲା ଗୁରୁ ମନ୍ତ୍ର ନା ନା ମୁଁ କହିଲି କାହିଁକି ଏଇ ଯୋଉ ପ୍ରୋଗ୍ରାମ ରେ ସେ ସବୁ ଘର ଦ୍ୱାର ସେଇଟା ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ ପଚାରିଲେ ସେମାନେ ଏମାନେ କହିପାରିବେ ସେମାନେ କହିବେ ଭାଇଙ୍କୁ ସବୁ ସୁନ୍ଦରୀ ନାରୀ ମାନେ ବହୁତ ପସନ୍ଦ ଗାଳିମାର ଛୁଆ କରିଆ କ ଗୁଡ୍ ଲୁକ୍ସ ଆଣ୍ଡ ଗୁଡ୍ ଲୁକ୍ସ ଗାଳିମାର ଆପଣ କହୁଛନ୍ତି ଯେ ଖାଲି ମୁଁ ସୁନ୍ଦର ଦେଖିକି ସୋରେ ଆସିକି ବସିବି ଆଉ ନିଶ୍ଚିତ କ'ଣ ତମେ ପିଲାମାନଙ୍କୁ ତ ଜ୍ଞାନ ଦଉଛ ଦଉଛ ଫାଙ୍କା ଦେଖିକି ଆମକୁ ବି ଜ୍ଞାନ ଦଉଛ ସୋର ନାଁ ପା ରଜ ସୁନ୍ଦରୀ ଥ୍ୟାଙ୍କ ୟୁ ସୋ ମଚ୍ ବାଇ ଦ ୱେ ଆମର ମେଣ୍ଟର ଦୁଇ ଜଣ ବସିକି ଦେଖୁଥିଲେ ହିରଣ୍ୟମୟୀ କ'ଣ ସ୍ମାଇଲ୍ ଦଉଛ ଗୋଟେ ଏମିତି କ'ଣ ଆଉ କହିବ ସମସ୍ତେ ପଡ଼ିକି ଖଣ୍ଡିଆ ଖବରା ହେଇକି ଫାଇନାଲି ଦୀପକ ପାଇକି ପଡ଼ିଗଲେ ସିଏ ବି ପଡ଼ିକି ଟିକେ ଦଉଛନ୍ତି ତ ନିହାତି ଗୋଟେ ଜଣାପଡ଼ୁଛି ପିଲାମାନଙ୍କ ଚୁଟି ମୋଟେ ସବୁ ଟଣା ଉଟରା ହେଇଯାଇଛନ୍ତି ମେଣ୍ଟର ବି ଖଣ୍ଡିଆ ଖବରା ହେଇଯାଇଛନ୍ତି ତ ଫୁଲ୍ ଆଣ୍ଡ ମସ୍ତ ଧମାଲ ବୋପାଲ ୟାଠୁ ଇଣ୍ଟରେଷ୍ଟିଂ ଗେମ୍ ବି ବୋଧେ ଆମେ ଖେଳିଲୁ ଥ୍ୟାଙ୍କ ୟୁ ସୋ ମଚ୍ କ୍ଲିମ୍ରାଏନା ମୋତେ ଲାଗିଲା ବୋଧେ ଯେତିକି ବି ଆମେ ଗେମ୍ ଖେଳିଛେ ସବୁଥିରେ ଯେତେ ଅଧିକା ଏନ୍ଜୟ କେହି କରିନାହାନ୍ତି ବଟ୍ ଏଇ ଗେମ୍ରେ ସମସ୍ତେ ଏନ୍ଜୟ କରିଛନ୍ତି ସମସ୍ତେ ଇଭେନ୍ ବ୍ୟାକ୍ ଟୁ କ୍ୟାମେରାରେ ବି ଆମର ସମସ୍ତେ ହସୁଥାନ୍ତି ସମସ୍ତେ ଏନ୍ଜୟ କରୁଥାନ୍ତି ତ ସେଇ ଯେଉଁ ଆଜି ଯେଉଁ ରଜର ମାହୋଲରେ ସମସ୍ତେ ଆମେ ଆଜି ଯେଉଁ କବାଡ଼ି ଖେଳୁଛେ ଆଜି ଯେଉଁ ପାନ ଖାଉଛେ ଆଜି ଯେଉଁ ରଜ ଦୋଳି ଖେଳୁଛେ ଆଜି ରଜର ଦିନଟା ସେଟ୍ରେ ଥାଇକି ବି ରଜଟାକୁ ଆମେ ପୁରା ଫୁଲ୍ଲି ଏନ୍ଜୟ କଲୁ ଥ୍ୟାଙ୍କ ୟୁ ସୋ ମଚ୍ ତମନା କ'ଣ କହିବାକୁ ଚାହିଁବେ ସୁଭସ୍ମିତା ଆଣ୍ଡ ପିଆଲି ବଢ଼ିଆ ଟେକ୍ନିକ୍ ୟୁଜ୍ କରିକି ସେମାନେ ଖେଳଟାକୁ କମ୍ପ୍ଲିଟ୍ କରୁଥିଲେ ଇଟ୍ ୱାଜ୍ ରିଅଲି ଲାଇକ୍ ଭେରି ନାଇସ୍ ଟୁ ୱାଚ୍ ୟୁ ଅଲ୍ ପ୍ଲେ ଅନ୍ ଦ ଷ୍ଟେଜ୍ ବଢ଼ିଆ ଲାଗୁଥିଲା ମାନେ ଇଚ୍ଛା ତ ମୋତେ ବି ହେଉଛି କି ନାହିଁ ଆମେ ବି ଯାଇକି ଏନ୍ଜୟ କରିବୁ ଖେଳିବୁ ବଟ୍ ଏଇ କଷ୍ଟ୍ୟୁମ୍ରେ ସେଇଟା ଜମା ବି ସମ୍ଭବ ନୁହଁ ବଟ୍ ଇଟ୍ ୱାଜ୍ ଫ୍ୟାଣ୍ଟାଷ୍ଟିକ୍ ଥ୍ୟାଙ୍କ ୟୁ ସୋ ମଚ୍ ଆପଣମାନଙ୍କ ମାସ୍କ ତ ହିଡ଼ନ୍ ରହିବ ମଜା କିନ୍ତୁ ଧୂମ୍ ଉଠେଇଛନ୍ତି ନାଇଁ କି ଯାଆନ୍ତୁ ଟିକେ ନିଶ୍ୱାସ ନେଇକି ଟିକେ ପାଣି ୱାଣି ଟିକେ ପିଇ ଦିଅନ୍ତୁ ପ୍ଲିଜ୍ ହାଭ୍ ୟୋର୍ ସିଟ୍ ଥ୍ୟାଙ୍କ ୟୁ ସୋ ମଚ୍ ଟାସ୍କ ଚାଲିଥିବା ଆହୁରି ଇଣ୍ଟରେଷ୍ଟିଂ ଟାସ୍କ ଏବେ ବି ବାକି ରହିଛି ଆମର ସେକେଣ୍ଡ ଗାଲା ରାଉଣ୍ଡରେ କିନ୍ତୁ ସମୟ ହେଇଛି ଗୋଟେ ବ୍ୟୁଟିଫୁଲ୍ ଡ୍ୟାନ୍ସ ପରଫର୍ମାନ୍ସର ଡାକିବାକୁ ଚାହିଁବି ଟିମ୍ ହିରଣ୍ୟମୟୀରୁ ସ୍ମୃତି ଶ୍ରୀଙ୍କୁ ଟିମ୍ ଲୁମ୍ରାଇନାରୁ ରାଜଲକ୍ଷ୍ମୀଙ୍କୁ ବହୁତ ଭଲରେ ପ୍ରିପାରେସନ୍ କରିଥିଲି ଏବଂ ନେକ୍ସଟ ଗାଲା ରାଉଣ୍ଡ ପାଇଁ ଆହୁରି ଭଲସେ ପ୍ରିପାରେସନ୍ କରିଥିଲି ଚାହିଁବି ମୁଁ ଗାଲା ଟୁରେ ମୋର ବେଷ୍ଟ ଦେବା ପାଇଁ ଆଉ ଆମେ ଦୁଇ ଜଣ ମିଶିକି ବେଷ୍ଟ ଦେବୁ ଥ୍ୟାଙ୍କ ୟୁ ଲାଗିଛି
ଓଡ଼ିଶା ଦୁଲକିଲା ଆମ ରଜ ସୁନ୍ଦରୀ ମଞ୍ଚ ବି ଦୁଲକିଲା କିନ୍ତୁ ଜର୍ଜେସ୍ ମାନଙ୍କ ମାର୍କସ୍ ବି ସେମିତି ଦୁଲକିଥିବା ଦରକାର କାରଣ ସେକେଣ୍ଡ ଗାଲା ରାଉଣ୍ଡରେ ଅଲରେଡି ଆମେ ପହଞ୍ଚି ସାରିଛେ ସେଟା ବହୁତ ମ୍ୟାଟର କରେ ରିୟା କ'ଣ କହିବାକୁ ଚାହିଁବେ ଆକ୍ଚୁଆଲି ମାର୍କସ୍ ତ ଯାହା ହେଲା ହେଲା ଆଜ୍ଞା ଗୋଟେ କଥା କହିବି ଯେଉଁ ରଜ ମାହୋଲରେ ଏଇ ଗୀତଟା ପୁରା ମାର୍କେଟରେ ଦୁଲକୁଛି ମାନେ ୱାନ୍ ଅଫ୍ ମାଇ ଫେଭରେଟ୍ ରଜ ସଙ୍ଗ ଏତେ ସୁନ୍ଦର ଆଉ ୟାର ଚାର ଚାନ୍ଦ ଲଗେଇଛନ୍ତି ୱାନ୍ ଆଣ୍ଡ ଓନ୍ଲି ନମିତା ମ୍ୟାମ୍ ଆମ ସମସ୍ତଙ୍କ ଫେଭରେଟ୍ ବହୁତ ବଢ଼ିଆ ହେଇଛି ଗୀତଟା ଆଉ ତମେମାନେ ଲକି କି ଏଇ ସୁନ୍ଦର ଗୀତଟାରେ ତମମାନଙ୍କୁ ପରଫର୍ମ କରିବାକୁ ମିଳିଲା ତ ତମର ଯାହା ବି ଟିକେ ଟିକେ କମି ଥିଲା ଏ ଗୀତଟା ତାର ପୁରା କରିଦେଲା କମି ଆଣ୍ଡ ପରଫର୍ମାନ୍ସ ୱାଇଜ୍ କହିବାକୁ ଗଲେ ରାଜଲକ୍ଷ୍ମୀ ତମେ ଯେତିକି କୁନିଟା ହେଇଛ ତମ ଏନର୍ଜି ପାଇଁ ଟିକେ ଧୀରେ ଧୀରେ କୁନି ହେଇଯାଉଥିଲା ବାକି ସବୁ ଠିକ୍ ଥିଲା ଆଣ୍ଡ ୟୁ ୱେର୍ ଫ୍ୟାବୁଲସ୍ ସ୍ମୃତିଶ୍ରୀ ନାଚରେ ତମେ ଯେତେ ଏନର୍ଜେଟିକ୍ ଥିଲ ଏବେ ନାଚି ସାରିଲା ପରେ ସେତେ କମ୍ ଏନର୍ଜି ଅଛି ତମର ଓକେ ୱେଲ୍ ଡନ୍ ଥ୍ୟାଙ୍କ ୟୁ ରାଜଲକ୍ଷ୍ମୀ ବହୁତ ଜାଗାରେ ଷ୍ଟେପ୍ସ ଭୁଲୁଥିଲ ଏଇ ସମୟରେ ଏଇ ଜାଗାରେ ଆସିକି ଷ୍ଟେପ୍ସ ଭୁଲିବାଟା ଇଜ୍ ନଟ୍ ଆକ୍ସେପ୍ଟେବୁଲ୍ ଆଟ୍ ଅଲ୍ ସେଟାକୁ ମାଇଣ୍ଡରେ ରଖିବ ତମ ଦୁଇ ଜଣ ଜାଗାକୁ ଦେଖିଲା ବେଳକୁ ତମେ ବଢ଼ିଆ ଡ୍ୟାନ୍ସ କରୁଛ ବଟ୍ ମୋତେ ଲାଗୁଛି ତମେ ରିଦିମ୍ ଫେଲ୍ କରୁଛ ବହୁତ ଗୁଡ଼େ ଜାଗାରେ ସେଇଟା ଗୋଟେ ମୁଁ ମାର୍କ କଲି ଷ୍ଟେପ୍ସ ଭୁଲୁଛ ସେଇଟା ଗୋଟେ ମୁଁ ଦେଖିଲି ବଟ୍ ଏଇଆ ନୁହେଁ ଯେ ତମ ଭିତରେ ସେ କ୍ୟାପାବିଲିଟି ନାହିଁ ତମ ଭିତରେ ସେ କାଲିବରଟା ଅଛି ସେଇଟା ଜଣାପଡ଼ୁଛି ବଟ୍ ସେଇଟାକୁ ଆଉ ଟିକେ ତମକୁ ଗ୍ରୁମ୍ ଅପ୍ କରିବାକୁ ପଡ଼ିବ ତମ ଡ୍ୟାନ୍ସ ତମ ଏକ୍ସପ୍ରେସନ୍ ତମର ଗେଷ୍ଚର୍ ପୋଷ୍ଚର୍ ତମ ଲଚକ୍ ସେ ନଜାକତ୍ ସେ ସବୁ ଜିନିଷରେ ତମକୁ ଟିକେ କାମ କରିବା ପାଇଁ ପଡ଼ିବ ଆଉ ରହିଲା ସ୍ମୃତିଶ୍ରୀ ତମ ପରଫର୍ମାନ୍ସ ବହୁତ ଭଲ ଥିଲା ନିଟ୍ ଆଣ୍ଡ କ୍ଲିନ୍ ଥିଲା ତମେ ବି ଟିକେ ଟିକେ ଏପଟ ସେପଟ କରୁଛ ସେମିତି ଅବଶ୍ୟ ଏପଟ ସେପଟ ହୁଏ କମ୍ପାରେଟିଭଲି ତମ ପରଫର୍ମାନ୍ସ ମୋତେ ଟିକେ ବେଶୀ ଭଲ ଲାଗିଲା ଭଲ ପରଫର୍ମାନ୍ସ ଥ୍ୟାଙ୍କ ୟୁ ସ୍ମୃତିଶ୍ରୀ ଆଣ୍ଡ ରାଜଲକ୍ଷ୍ମୀ ବହୁତ ସୁନ୍ଦର ଦେଖାହଉଛ ବହୁତ ଗ୍ରେସଫୁଲ୍ ଲାଗୁଛ କିନ୍ତୁ ପରଫର୍ମାନ୍ସରେ ତମର ସେ ଏନର୍ଜି ଲେଭେଲ୍ଟା ଟିକେ ଲୋ ରହିଲା ଟିକେ ଦୁଇ ଜଣଙ୍କର ଏନ୍ଜୟ କରିବା ଶିଖିବା ନା ନିଜ ଡ୍ୟାନ୍ସକୁ ଯଦି ନିଜେ ଏନ୍ଜୟ ନ କରିବା ଖାଲି ଭାବିଦେବାଟା କମ୍ପିଟିସନ୍ ଅଛି ଆମକୁ ଏମିତି ଏମିତି ଶିଖା ହେଇଛି ନା ଏନ୍ଜୟ କର ଓକେ କିପ୍ ଟ୍ରାଇଂ ଗଡ୍ ବ୍ଲେସ୍ ୟୁ ଥ୍ୟାଙ୍କ ୟୁ ଲିପ୍ସା ରାଜଲକ୍ଷ୍ମୀ ଯେମିତିକି କହିଲେ ଷ୍ଟେପ୍ସ ଭୁଲିବା ସହିତ ତମେ ତାଳରେ ବି ବେଳେବେଳେ କିଛିଟା ଷ୍ଟେପ୍ କରୁନଥିଲ ପରେ ତାକୁ କ୍ୟାଚ୍ କରିଦେଉଥିଲ ସେଇଟା ଗୋଟେ ଜିନିଷ ଟିକେ ତାକୁ ନଜରଅନ୍ଦାଜ କରିବନି ଟିକେ ପ୍ରାକ୍ଟିସ୍ ଅଧିକ କରିବ ନହେଲେ ଆଗକୁ ଟିକେ ପ୍ରୋବ୍ଲେମ୍ ହେଇପାରେ କମ୍ପିଟିସନ୍ ବହୁତ ଟଫ୍ ଆଣ୍ଡ ସ୍ମୃତିଶ୍ରୀ ୟେସ୍ ମ୍ୟାମ୍ ଭଲ ଡ୍ୟାନ୍ସ କରୁଥିଲ ଏନ୍ଜୟ କରିକି ପରଫର୍ମ କରୁଥିଲ ଷ୍ଟେପ୍ସ ସବୁ ମନେ ରଖିକି ଡ୍ୟାନ୍ସ କରୁଥିଲ ଦେଖିକି ଭଲ ଲାଗିଲା ଥ୍ୟାଙ୍କ ୟୁ ସୋ ମଚ୍ ଜର୍ଜେସ୍ ତମନ୍ନା ରଜ ମାହୋଲ ତା ଉପରେ ଏମିତିଆ ସୁନ୍ଦର ଗୀତ ଆଉ ତାଠୁ ବଡ଼ ଜିନିଷ ଆଉ କ'ଣ ଦରକାର ଆପେ ଆପେ ପାଦ ନାଚିବ ଆପେ ଆପେ ସୁନ୍ଦର ଦେଖାଯିବ ଆଉ ସବୁକିଛି ଭଲ ହିଁ ହେବ ଯାହା ବି ତମେ ମିଷ୍ଟେକ୍ କରୁଥିଲ ସେସବୁ ତ କହିଲେ ଜଣାପଡ଼ୁଥିଲା ଟିକେ ଟିକେ ବଟ୍ ଓଭରଅଲି ଇଟ୍ ୱାଜ୍ ଗୁଡ୍ ଅଲ୍ ଦ ବେଷ୍ଟ ଥ୍ୟାଙ୍କ ୟୁ ସୋ ମଚ୍ ହରି ଭାଇ ଏ ଗୀତର ଆକ୍ଚୁଆଲି କମ୍ପୋଜିସନ୍ ଆଉ ଲିରିକ୍ସ ଆଉ ସିଙ୍ଗିଙ୍ଗ ଷ୍ଟାଇଲ୍ ଏତେ ସୁନ୍ଦର ହେଇଛି ଯାହାର ଟିକେ ଗୋଡ଼ ହାତ ହଲୁଥିବ ସିଏ ବି ନାଚିବ ଏବଂ ଦୁଇ ଜଣ ଇଏ ତ ବଢ଼ିଆ ଗୋଡ଼ ହାତ ହଲେଇବା ଲୋକମାନେ ଭଲ ଡ୍ୟାନ୍ସର ତ ଓବିୟସ୍ଲି ଭଲ ହେବ ଏବଂ ଗୀତଟି ବହୁତ ମୋତେ ବଢ଼ିଆ ଲାଗିଲା ମୁଁ ଏନ୍ଜୟ କଲି ଥ୍ୟାଙ୍କ ୟୁ ପିଆଲି ଡ୍ୟାନ୍ସ ବହୁତ ବଢ଼ିଆ ଥିଲା ଗୀତ ସହିତ ବି ସେ ବହୁତ ବଢ଼ିଆସେ ଏନ୍ଜୟ କରି ନାଚୁଥିଲେ ବଟ୍ ଆଉ ଟିକେ ହେଇପାରିଥାନ୍ତା ମାନେ ଗୋଟେ ଥାଏନି କି ଆମେ ଯେତେ ବି ଭଲ କରନ୍ତି ବଟ୍ ସାମ୍ନାବାଲାକୁ ଲାଗେ କି ନାଇଁ ଆଉ ଟିକେ ଭଲ ହେଇପାରିଥିଲେ ହଁ ତ ଆଉ ଟିକେ ପ୍ରାକ୍ଟିସ୍ କର ହେଇଯିବ ଥ୍ୟାଙ୍କ ୟୁ ସୁଭାସ୍ମିତା ଦୁଇ ଜଣ ଯାକ ଚେଷ୍ଟା କରିଛନ୍ତି ଯଦି ବି କିଛି କିଛି ଲ୍ୟାକ୍ସ ଥିଲା ଦୁଇ ଜଣଙ୍କ ଭିତରେ ତଥାପି ତାକୁ କଭର୍ ଅପ୍ କରିକି ଏତେ ଚେଷ୍ଟା କରିକି ଭଲ ପରଫର୍ମାନ୍ସ ଦେବାକୁ ତାଙ୍କ ଲେଭେଲ୍ ବେଷ୍ଟ ସେମାନେ ଟ୍ରାଏ କରୁଛନ୍ତି ସୋ ଗଡ୍ ବ୍ଲେସ୍ ୟୁ ଆହୁରି ବଢ଼ିଆ ହେବ ଆଗକୁ ଅଲ୍ ଦ ବେଷ୍ଟ ଥ୍ୟାଙ୍କ ୟୁ ଏଇଠି ଗୋଟେ କଥା କହିବି ଯେ ଯେମିତି ତମମାନଙ୍କର ଗୀତରେ ଥିଲା ନାଇଁ କି ଓଡ଼ିଶା ଦୁଲକିବ ଏବେ ତ ଓଡ଼ିଶା ଦୁଲକୁଛନ୍ତି ମାନେ ଦୁଲକିବେ ତମେ ଏଇଠିକି ଆସ ତମେ କୁହ ଆସିକି ହଁ କିଏ ଦୁଲକିବେ ଜର୍ଜେସ୍ ମାନେ ଦୁଲକିବେ ଜର୍ଜେସ୍ ମାନେ ଦୁଲକିବେ ଆଜ୍ଞା
जजेस मैंने दुल्किबे जे मु कहू कि कौन कि जो पवित्र बंधन एवं सब बांधी होती रिया आ दीपक बोली दि जन अच्छे चिन्ह आज्ञा चिन्ह चना से दुल्कोचंती टिके से डाकिबे दुल्के प्लीज टिके दीपक आ रिया टिके आसंतु पवित्र बंधन रे आम समस्त को बांधी दियंतु आ दुल्के दियंतु सबुदिन पाई जीवित रही सबुदिन पाई जीवित रही छाती रे जमीती थाए स्पंदन मीठा मीठा लागे पवित्र बंधन मीठा मीठा लागे पवित्र बंधन मीठा मीठा लागे पवित्र बंधन क्यों देवतार उपहार है साजिलु तुमर बधु आयस कुमार दिला तो बहे बिंदु सिंदूर सिंधुए रंग रे बिंदु सिंदूर सिंधु रंग रे सजी दिलाम सबु सपन मीठा मीठा लागे पवित्र बंधन मीठा मीठा लागे पवित्र बंधन हो मीठा मीठा पवित्र बंधन मीठा मीठा लागे पवित्र बंधन थैंक यू सो मच मार्क्स फिलहाल में हिडन रहब लेट्स होप फॉर द बेस्ट थैंक यू प्लीज बी सीटेड डांस चली टास्क चली सेकेंड गाला राउंड रे समय होमर परवर्ती टास्क रमें समस्ते जाचे रज हूँ झीओ मानक पर्व रजरे मटिमा रजवती था तो झीओ मान खाली पादर चलवाक मना आई समय झीओ मैंने कदमी पटुक चपल या पिंधि चली था प्रत्येक वर्ष भली रज सुंदरी आज रज आसी मानने झीओ मैंने निर्दिष्ट समय भितर कदमी पटुका या करेंगे आक पिंधि चलिए आमर दुईट टीम को डाक बर्तमान मंच उपरकू टास्क करने अनुरोध करेंगे मंच उपरक आसवापी आम टीम पियाली मेन्टर सहित पलि आसतु और टीम हिरण्यमयी ऑन द स्टेज प्लीज मंच उपर दुईट टीम मेम्बर सहित मैंने मेन्टर सहित टीम हिरण्यमयी एंड टीम पियाली पांच मिनिट समय आप आरंभ हो जल्दी करे
सजनी माटी मारा जाबती माटी तमे हमर कुनी छुआ धीरे धीरे करो सेटा फाटी माटी रो सुंदरी माने तमे आजी गोटे मिनिट रो समय सारी छी कंटिन्यू आजी रज सुंदरी सारा विश्व देखु छी तमर एई कारनामा एई टास्क को विश्व देखुची तुम समस्त कहवाप चाहिए प्लीज बढ़िया से कर अनुरोध रही तुम मान कहीं जना पड़ी तुम मैंने फुल एंड प्रिपेरेशन कर सहित रिया आसिक पहुंची जाइछन्ते तमे एते शुद्ध ओडिया रे कहुछ बहुत सुंदर लागु छे एनवायरनमेंट है माने पूरा वातावरण ता बडे सब दिसुचि गोरी ताते प्रेम हेइछि दुई मिनिट रो समय सारी छि तीन मिनिट समय बाकी मो ओटे कदळी पटुका घर को नै गिजिबी हिरणमयी सुंदर भाव बुझौती किंतु सुंदरी बुझी पारु नांदी पियाली ऑलरेडी बुझे की छाड़ी चंदी ना पुरुणा हेलाणी कदळी पटुका पिंधी बाकु लागिला छ भळी नमो ये जो हे जाउ चंदी बेले बेले ना ना मु स्ट्रीट हेउनी मु झगड़ा लागंतु नहीं कि नहीं ये जो प्रकार ते जो पिलाणो के जो कष्ट छुंची रे जेमिति सुत्ता पुरै लाळ को जेमिति होए ये डांफण रे जो सुतुली पुरै लाळ सेई कष्ट होजी हात थरुजी सुत्ता थरुजी आखि भी थरुची पाटी भी थरुची तो थरा थरी बीमार काई के देलो एगो केते कष्ट बहुत संभाले के कर समस्त 3 मिनिट रो समय सरी छी आ 2 मिनिट रो समय बाकी बनस्ते डकिला गज जार हे गेला से छिडा जीव ना कोन हां जार हे गेला से ठिया आबे समय सीमा भितरे चलो प्रेरणा थारु प्रेरणा नेगिरी पिला जता शीघ्र काम करो इतिहास गोटे विरल जिनस गोड़े लगी अलता सुतुली दस सेकेंड समय बाकी देखो ना नहीं जमी ये कम्बिनेसन जमी सुखुआ सांगरे तेंतुली सुखुआ सांगरे पखाळ भात चला आगे रहला 2-1 टाइम अप वर्तमान थैंक यू सो मच जजेस प्लीज आपण माने जाय निजन जे स्थान रे बसि जांतु थैंक यू वर्तमान आपण मानको मु जो गोटिए गोटिए करके आगो को जिबे मु कहिले पुणी पछुक आसीबे पुणी मु नेक्स्ट कहिले आउ जने आगो को जिबे ठीक अछि तरबर कहि एबे नै फर्स्ट आगो को गोटे गोटे स्टेप आगो को दुलकी बोलो दुलकी बो आमो बहु चोरी खेलारे दुल की बो आमर जदुली
ଧାବଲ ସବରି ଚାଲେଲୋ ହୁମ ଧାବଲ ବାଟ ଛାଡି ଦିଅ ହୁମ ଧାବଲ ଧନ୍ୟବାଦ ଆମ ସୁନ୍ଦରୀ ମାନେ ଏତେ ବଢିଆ ସେ କଲେ। ଜଜେସ୍ ମାନଙ୍କର ଏଥିରେ ମତ କ'ଣ ରହିଛି ଆମେ ଟିକେ ପଚାରି ବୁଝିବା ପାଇଁ ଚାହିଁବୁ, କେମିତି ଲାଗିଛି, କ'ଣ ଲାଗିଛି, କ'ଣ ନାହିଁ। ରିୟା କହିବେ କେମିତି ଲାଗିଛି। ରିୟା ଦେଖିକି ଅଲରେଡି ଏବେ ଜଷ୍ଟ ଯାଇଛନ୍ତି ଫ୍ରେଶ। ମଧୁସ୍ମିତା, ପ୍ରତିମା ଏବଂ ସୁଶ୍ରୀ, ତମ ତିନି ଜଣଙ୍କର ଏଫର୍ଟଟା ଦେଖାଯାଉଥିଲା। ସ୍ପେଶାଲି ମଧୁସ୍ମିତା, ତମେ କମ୍ଫର୍ଟେବଲି ଯେତିକି ଚାଲିକି ଆସିଲନି ସେଇଥିରୁ ହିଁ ଜଣାପଡ଼ିଗଲା ତମର ଯେଉଁ ବନ୍ଧାର ଷ୍ଟାଇଲଟା, ପାଟୁକା ବାନ୍ଧିବା ଷ୍ଟାଇଲଟା, ମାନେ ପୁରା ସ୍ଲିପର ଭଳିଆ ବାନ୍ଧିଦେଇଥିଲେ। ମାନେ ଆରାମସେ ପିନ୍ଧିବା, ଆରାମସେ ଯିବ, କିଛି ଟେନସନ୍ ନାହିଁ, ପୁରା କମ୍ଫର୍ଟେବଲ, ବହୁତ ବଢ଼ିଆ ଥିଲା। ଆଣ୍ଡ ପ୍ରତିମା, ଶୁଭଶ୍ରୀ, ତମର ବି ବହୁତ ଭଲ ଥିଲା। ବାକିମାନଙ୍କର ଯେମିତିକି ଜଣଙ୍କର ଭାଙ୍ଗିଗଲା ଅନଫର୍ଚୁନେଟଲି, ଆଉ ଜଣେ ଗୋଟେ କରିପାରିଲେ, ଆଉ ଗୋଟେ କରିବାକୁ ଟାଇମ୍ ହେଲାନି। ଚେଷ୍ଟା ବହୁତ ଭଲ ଥିଲା, ସମସ୍ତେ ବହୁତ ଭଲ କରିଥିଲେ, ଆଉ ମାନେ ଏନ୍ଜୟ କଲେ ତାଠୁ ବଡ଼, ରଜରେ ଏତେ ଏନ୍ଜୟ କରୁଛୁ ଆମେ ସମସ୍ତେ ମିଶିକି, ତାଠୁ ବଡ଼ କଥା ଆଉ କ'ଣ ହେଇପାରେ। ତ ସେଇଥିପାଇଁ ଗୋଟେ ତାଳି ହେଇଯାଉ। ଥ୍ୟାଙ୍କ ୟୁ ଲିପ୍ସା। ସମସ୍ତେ ବହୁତ ଭଲ କଲେଣି, ସ୍ପେଶାଲି ମୁଁ କହୁଛି ମଧୁସ୍ମିତା। ମଧୁସ୍ମିତା ବହୁତ ଭଲରେ କଦଳୀ ପାଟୁକାଟା ବନେଇ ବି ଥିଲେ ଆଣ୍ଡ ବହୁତ ଭଲରେ ଚାଲିଲେ ବି। ସୋ ଯେଉଁ କୁହନ୍ତିନି, ବାକି ସମସ୍ତଙ୍କ ଅପେକ୍ଷା ମୁଁ କେତେ ମାର୍କ ଦେବି କହିବିନି, ବଟ୍ ତାଙ୍କୁ ଟିକେ ଅଧିକ ମାର୍କ ଦେବି, ଏତିକି କହିବି। ବାକି ସମସ୍ତେ ବହୁତ ଭଲ ଚେଷ୍ଟା କରିଛନ୍ତି ଆଣ୍ଡ ଭଲରେ ବି ଚାଲିଲେ। ସୁନ୍ଦରୀ ଗୁଡ଼ା ଆଉ କ'ଣ ଦେଖାଯିବ, ସୁନ୍ଦରୀ ଦେଖାଯାଉଥିଲେ। ଥ୍ୟାଙ୍କ ୟୁ ସୋ ମଚ୍ ଦୀପା। କମ୍ପିଟିସନଟା ଏତେ ଟଫ୍ ହେଇକା ଯାଉଛି, ଏମାନଙ୍କର ପ୍ରିପାରେସନ ଲେଭେଲଟା ବି ସେତିକି ଜଣାପଡ଼ୁଥିଲା ଯେତେବେଳେ ସେମାନେ ନିଜର କଦଳୀ ପାଟୁକା ଯେଉଁ କଳା ପ୍ରଦର୍ଶନ କରୁଥିଲେ। ସତରେ ତାଠୁ ଆହୁରି ସୁନ୍ଦର ଲାଗିଲା ଯେତେବେଳେ ସେମାନେ ପାଦରେ ପିନ୍ଧିକି ଚାଲିଲେ। ସୋ ସମସ୍ତଙ୍କ ବି ସମସ୍ତେ ବହୁତ ସୁନ୍ଦର ଭାବରେ କରିଛନ୍ତି, ଆଉ ତା ସହିତ ସେମାନଙ୍କ ପାଦରେ କଦଳୀ ପାଟୁକାଟା ବହୁତ ସୁନ୍ଦର ଦେଖାହେଉଛି। ସୋ ସମସ୍ତଙ୍କୁ କହିବି ଗଡ୍ ବ୍ଲେସ୍ ୟୁ। ଥ୍ୟାଙ୍କ ୟୁ ସ୍ୱିଟ୍ ଦିଦି। ମୋତେ ସମସ୍ତଙ୍କର କାମ ପରଫର୍ମାନ୍ସ ବହୁତ ଭଲ ଲାଗିଲା। ଆଉ ମୁଖ୍ୟ କଥା ହେଲା, ଯେଉଁଟା ମୁଁ କହିବାକୁ ଚାହିଁବି, ଆମେମାନେ ଏଣ୍ଟରଟେନ୍ ହେଉଛନ୍ତି, ରଜ ପାଳୁଛୁ, ମଜାମସ୍ତି କରୁଛୁ, କିନ୍ତୁ ତା ଭିତରେ ବି ଯେଉଁ କମ୍ପିଟିଟର୍ସ ମାନେ ବା ଯେଉଁ ପାର୍ଟିସିପେଣ୍ଟ ମାନେ ଟିକେ ଅଧିକ ସିରିୟସ୍ ଅଛନ୍ତି, ଏଇ ସବୁ କଥାକୁ ନେଇକି ସେ ସିରିୟସ୍ନେସ୍ଟା ତାଙ୍କର ପ୍ରତ୍ୟେକଟି ଟାସ୍କରେ ଦେଖାଯାଉଛି। ତ ଯେଉଁମାନେ ଟିକେ ଫିକେଲ ହେଇଯାଉଛନ୍ତି ନା, ତାଙ୍କ ଫିକେଲନେସ୍ଟା ତାଙ୍କ ଟାସ୍କରେ ଦେଖାଯାଉଛି। କିନ୍ତୁ ମଧୁସ୍ମିତାକୁ ଯଦି ମୁଁ କମ୍ପାରେଟିଭଲି କହିବି, ଜଣକୁ ଜଣକୁ ନାଁ ଧରିକି ତ କହିବିନି, ଯେହେତୁ ଅଲରେଡ଼ି ଜଜେସ୍ ମାନେ କହିସାରିଛନ୍ତି। ମଧୁସ୍ମିତାକୁ ମୁଁ କିନ୍ତୁ ଅଧିକ ମାର୍କ ନିଶ୍ଚୟ ଦେବି, ଯେମିତି ଲିପ୍ସା କହିଲେ, କାହିଁକିନା କ୍ୱାଇଟ୍ ଓବିୟସ୍, ଯେତେ ସୁନ୍ଦର ଭାବରେ ତୁମେ ବନେଇଲ, ସେତେ ସୁନ୍ଦର ଭାବରେ ତୁମେ ଚାଲିଲ ମଧ୍ୟ, ସେଇଥିରୁ ଜଣାପଡ଼ୁଥିଲା ଯେ କି ତମେ ଏଇ ମଜାମସ୍ତି, ହସ ଖୁସି, ଥଟା ମଜା ସବୁ ଭିତରେ ତମେ ତମ କମ୍ପିଟିସନକୁ ନେଇକି ଆଉ ପ୍ରତ୍ୟେକଟି ଟାସ୍କକୁ ନେଇକି ତମେ ସେତିକି ସିରିୟସ୍ ଅଛ। ମୁଁ ସମସ୍ତଙ୍କୁ ଏଇଆ କହିବି, ମୁଁ ତମମାନଙ୍କୁ ଭଲ ଭଲ କଥା କହିବି, କହିବି ସିରିୟସ୍ଲି ନିଅନି ଇଏ ଓ ସେ ସବୁ କଥା, କିନ୍ତୁ ମୁଣ୍ଡ ଭିତରେ ଥାଉ ଯେ ଆମେ ମାନେ କମ୍ପିଟିସନ କରୁଛୁ। ଏଇଆ ନୁହେଁ ଯେ ଆମେ ଏକଦମ ମନକୁ କରିଦେବା ଗୋଟେ ଟାସ୍କ ଖରାପ ହେଇଗଲା ମାନେ ଷ୍ଟ୍ରେସ୍ରେ ଆସିକି ଆଉ ଚାରିଟା ଆମେ ଟାସ୍କ ଖରାପ କରିଦେବା, ଆମେ ସେମିତି କରିବା ନାହିଁ। କିନ୍ତୁ ସିରିୟସ୍ନେସ୍ଟା ନିଜ ନିଜ ଭିତରେ ସମସ୍ତେ ବଜାୟ ରଖନ୍ତୁ, ତା ସହିତ ସମସ୍ତେ କିନ୍ତୁ ବହୁତ ଭଲ ଏଫର୍ଟ ଦେଉଛନ୍ତି। ଥ୍ୟାଙ୍କ ୟୁ ସୋ ମଚ୍। ଥ୍ୟାଙ୍କ ୟୁ ହରି ଭାଇ। ଏଇଟା ଗୋଟେ ଅଭିନବ ଜିନିଷଟା ତ, ଯେଉଁ କଦଳୀ ପାଟୁଆରେ ପିନ୍ଧିବା, ଏବଂ ମୁଁ ଦେଖିଲି ଯେ
ତା ଭିତରୁ କିଛି ସୁନ୍ଦରୀଙ୍କର ହାତ ଥରୁ ଥାଏ ଲାଷ୍ଟ ପର୍ଯ୍ୟନ୍ତ ଡାଫଣରେ ସୁତୁଲିଟା ମାନେ ସେ ଯେଉଁ ଗାତରେ ପଶୁନଥାଏ କେତେବେଳେ ବାଁ ପଟେ କେତେବେଳେ ଡାହାଣ ପଟେ ମଝିରେ ପଶୁନଥାଏ ବହୁତ କଷ୍ଟ କରିକି ମୋତେ ତୁମକୁ ଦେଖିକି ଦୟା ଲାଗୁଛି ଯେ ଏତେ କଷ୍ଟ କରୁଛ ସତରେ ମୁଁ କହିଲି ଆରେ ଅନ୍ୟମାନେ ଜଣେ ଜଣେ ତିଆରି କରିଦେଲେ ଗୋଟେ କିନ୍ତୁ ତା କେଉଁ ଝିଅର ଖାଲି ଥରୁଥାଏ ହାତ ଜମା ଯାଉନଥାଏ ଏବଂ ଆଉଟର ସବୁଠାରୁ ଦୁଃଖକର କଥା ହେଲା ଯେ ତାର ଗୋଟେ ପଟୁଆ ତିଆରି କରିଦେଇଛି ଆଉ ଗୋଟେ ହାତ ଧରିଛି ତମେ ସୁଶ୍ରୀ ମାରିଦେଲ ଟାଇମ୍ ହବ ମୁଁ କହିଲି ତୁ ଏଠି ବସ୍ କାଇଁ ଶୋଇପଡ଼ ଆଉ ତୋର ଫେଲିଅର ହେଲେ ଶୋଇପଡ଼ିବ ଆଉ ତ କିନ୍ତୁ ଦେଖ ମୋତେ ଭାରି ଖୁସି ଲାଗୁଛି ଯେ ଏଇ ମୁଁ କରିପାରିନଥାନ୍ତି ତମେ ଏତିକି ସମୟ ଭିତରେ ଏତେ ସୁନ୍ଦର ଭାବରେ ଦୁଇପଟ କରିକି ତାକୁ ପୁଣି ଗୋଡ଼ରେ ପିନ୍ଧିକିରି ଛିଡ଼ା ହେଇପାରୁଛ ଆଉ ମୁଁ ଆଇଦର ଯଦି କରିବି ସେଟା ହାତରେ ପିନ୍ଧିଲା ଭଳିଆ ଗ୍ଲୋଭ୍ସ ଭଳିଆ କରିଦେଇପାରେ ଗୋଡ଼ରେ ଏଇ ହବନି ଜୋତା ତିଆରି ହାତରେ ଚାଲିବେ ଆଜି ଗ୍ରୋ କଲା ମୁଁ ଦେଖିଲି ତମେ ଦରକାର ପଡିଲେ ମୋଚି ଭଉଣୀ ବି ହେଇପାରିବ ମାନେ ପରର ସେବା କରିବା ପାଇଁ ନୁହଁ ହଠାତ୍ ହିଲ୍ ପିନ୍ଧିକି ଯାଉଛ ଖସିଗଲା ଛିଡ଼ିଗଲା କଣ କରିବ ସାଙ୍ଗେ ସାଙ୍ଗେ ମୁଣ୍ଡରୁ ବାହାର କରିକି ସେ ଯେଉଁ କଣ୍ଟାଟା ସାଙ୍ଗେ ସାଙ୍ଗେ ସିଲେଇ କରି ରେଡ଼ି ଇଏ ଦକ୍ଷତା ରହିବା ଦରକାର ସବୁ ଝିଅଙ୍କ ଭିତରେ ଜୋରଦାର କରିଦେଲେ ଗୋଟେ ମାର ତମ ରୂପାମାନଙ୍କ ପାଇଁ ଚଲ ଥ୍ୟାଙ୍କ ୟୁ ସୋ ମଚ୍ ଆମର ଦୁଇ ଜଣ ମେଣ୍ଟର ଯେଉଁ ବସିଛନ୍ତି ତାଙ୍କୁ କେବଳ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ପଚାରିବି କେଉଁ ଟିମ୍ ଭଲ ପରଫର୍ମ କରିଛି ଓଭରଅଲ୍ ଦେଖିବାକୁ ଗଲେ ଅନେଷ୍ଟଲି କହିବାକୁ ଚାହିଁବି ମଧୁସ୍ମିତାଙ୍କର ଆଟେମ୍ପ୍ଟ ବହୁତ ବଢ଼ିଆ ଥିଲା ପିଆଲିଙ୍କ ଟିମ୍ରୁ ସମସ୍ତେ ବହୁତ ଚେଷ୍ଟା କରିଛନ୍ତି ମଝିରେ ସିଏ ଜଣେ ଯିଏ କରିପାରିଲେ ଗୋଟିଏ ହିଁ ମୁଁ ଟିମ୍ କଥା ପଚାରୁଛି ଡାଇରେକ୍ଟ ଟିମ୍ କହିବି କେଉଁ ଟିମ୍ଙ୍କ ପରଫର୍ମାନ୍ସ ସବୁଠୁ ବେଷ୍ଟ ଲାଗେ ପିଆଲିଙ୍କ ଟିମ୍ ମୋତେ ତାଙ୍କ ଆକ୍ଟିଭିଟିଜ୍ ତାଙ୍କ ସବୁଠୁ ବେଷ୍ଟ ଲାଗେ ଚେଷ୍ଟାଟା ବହୁତ ଭଲ ଲାଗିଲା ତାଳି ତାଳି ଲୁମ୍ରାଇନାଙ୍କୁ ଷ୍ଟ୍ରେଟ୍ ତିନିଟା ଟିମ୍ ଭିତରୁ ଆପଣଙ୍କ ଟିମ୍କୁ ଆପଣଙ୍କ ଟିମ୍କୁ ଛାଡ଼ିକି ତିନିଟା ପଛରେ ଝଗଡ଼ା ହେଇଯିବ ଆମର ତ ଘଣ୍ଟିକାରେ ଘଣ୍ଟାକରେ ଯାହା ଦେଖେଇବୁ ନା ଆମେ ଝଗଡ଼ାଯିବ ତମେ କେହି ମୋ ଟିମ୍କୁ ଭଲ କହିଲେଣି ତମେ କେହି ତାଙ୍କ ଟିମ୍କୁ ଭଲ ଟିମ୍କୁ କହିଦେଲି ତମେ ହିରଣମୟଙ୍କ ଟିମ୍କୁ କହିଦିଅ ଏଇଠି ବସିକି ଡିସାଇଡ୍ କରିବ ଆମ ସମୟ ନଷ୍ଟ କରିବ ଶୀଘ୍ର ଆକ୍ଚୁଲି କହିବାକୁ ଗଲେ ସୁଶ୍ରୀ ଜିଏ ସେ ବହୁତ ଜଲ୍ଦି କରିଥିଲେ ଆଣ୍ଡ ସେମିତି ଦେଖିବାକୁ ଗଲେ ଦୁଇ ଜଣ ଯାକ ଟିମ୍ଟା ବହୁତ ଏଫର୍ଟ ବହୁତ ଭଲ ଥିଲା ନା ମୁଁ ଟିମ୍ କଥା ପଚାରୁଛି ଲୁମ୍ରାନା ମୋତେ ପିଆଲିଙ୍କର ଟିମ୍ର ଏଫର୍ଟ ଟିକେ ଅଧିକ ଲାଗିଲା ଓକେ ଥ୍ୟାଙ୍କ ୟୁ ସୋ ମଚ୍ କିନ୍ତୁ ଆମ ସବୁ ସୁନ୍ଦରୀମାନେ ଭଲ ପରଫର୍ମ କରିଛନ୍ତି ଆଗକୁ ଦେଖିବାର ବାକି ଅଛି ବାକି ଟାସ୍କରେ ଆଉ ଡ୍ୟାନ୍ସ ପରଫର୍ମାନ୍ସରେ କିଏ କେମିତି ପରଫର୍ମ କରୁଛନ୍ତି ଥ୍ୟାଙ୍କ ୟୁ ସୋ ମଚ୍ ମେଣ୍ଟର୍ସ ଆଣ୍ଡ ଥ୍ୟାଙ୍କ ୟୁ ଟୁ ବୋଥ୍ ଦି ଟିମ୍ସ ଥ୍ୟାଙ୍କ ୟୁ ସୁନ୍ଦରୀମାନଙ୍କର କଳା ହଉ ସେମାନଙ୍କର ପରଫର୍ମାନ୍ସ ହଉ ବା ସେମାନଙ୍କର ବୁଦ୍ଧି ତାଙ୍କୁ ନେଇଯାଉଛି ଗୋଟିଏ ପାଦ ଆଗକୁ ରଜ ସୁନ୍ଦରୀର ଆମର ଏଇ ସିଜନ୍ରେ ଗୋଟିଏ ପରେ ଗୋଟିଏ ପାହାଚର ସହିତ କିନ୍ତୁ ଏଥରକ କାହା ଭାଗ୍ୟ ସାଥ୍ ଦେବ ବା କାହା ପରଫର୍ମାନ୍ସରେ ମିଳିବ କିଛି ଏକ୍ସଟ୍ରା ମାର୍କ୍ସ କିଏ ଟାସ୍କ ଭଲ ପରଫର୍ମ କରିବ ଏ ସବୁ ଘଟଣା ଦେଖିବା ପାଇଁ ଆପଣଙ୍କୁ ଫେରିବାକୁ ପଡ଼ିବ ଏବଂ ଆମକୁ ଫେରିବାକୁ ପଡ଼ିବ ଆମ ସେକେଣ୍ଡ ଗାଲା ରାଉଣ୍ଡର ଗୋଟେ ନୂଆ ଅଧ୍ୟାୟ ସହିତ ବିଦାୟ ଦିଅନ୍ତୁ ରହୁଛୁ ନମସ୍କାର ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757 ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600 ଡିସ୍ ଟିଭି ଚ୍ୟାନେଲ ନମ୍ବର 1311 ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 D2H ଚ୍ୟାନେଲ ନମ୍ବର 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ